କୋକୋପିଟ୍ ଆମର ଏଇଟା ହେଉଛି ମାଟିର ପୁରା ସବଷ୍ଟିଚ୍ୟୁଟ୍। ମାଟି ଯେହେତୁ ଆଜିକା ଡେଟ୍ରେ ଆପଣଙ୍କର ବହୁତ ମାନେ ଭଲ ମାଟି ମିଳୁନି, ସେଥିପାଇଁ ଆମେ ଏଇଟା କୋକୋପିଟ୍ ୟୁଜ୍ କରୁଛୁ, ଯେଉଁଟାକି ଏଇଟା ଇଣ୍ଟରନ୍ୟାସନାଲ୍ରେ ବହୁତ ଏଇଟାର ବେନିଫିଟ୍ ରହୁଛି, ଆର ଯେଉଁ ଜିନିଷ ୟୁଜ୍ କରୁଛନ୍ତି। ତେଣୁ ଆମର ସେଣୁ ଆମେ ଚାହୁଁଛୁ ଓଡ଼ିଶାରେ ଆଜିକା ଡେଟ୍ରେ ଭଲ କୋକୋପିଟ୍ ୟୁଜ୍ କରିକିରି ଭଲ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏଗ୍ରିକଲଚରକୁ ଡେଭଲପ୍ କରନ୍ତୁ ଏବଂ ସମସ୍ତେ ଗଛ ଲଗାନ୍ତୁ, ଏଇଟା ଆମେ ଚାହୁଁଛୁ। ତେଣୁ ବର୍ତ୍ତମାନ ଆଜିକା ଡେଟ୍ରେ ଆପଣ ନିଜେ ଦେଖୁଥିବେ କ୍ଲାଇମେଟ୍ ଯେଉଁ ଟାଇପ୍ର ଚେଞ୍ଜ ହୋଇଗଲାଣି, ହୁଏତ ମଣିଷ ଆଗକୁ ବଞ୍ଚିବ ନ ବଞ୍ଚିବ ସେଥିପାଇଁ ବି ବହୁତ ଆମେ ସଂଘର୍ଷ କରିବା ପାଇଁ ପଡ଼ୁଛି। ସେଥିପାଇଁ ଆମେ ପ୍ରତ୍ୟେକ ମଣିଷକୁ କହୁଛୁ ଗୋଟେ ଗୋଟେ ଗଛ ଲଗାନ୍ତୁ ଆପଣ ଡେଲି, ତେଣୁ ଆପଣ ଡେଲି ଗୋଟେ ଗୋଟେ ଗଛ ଲଗାନ୍ତୁ, ତେଣୁ ସେଥିପାଇଁ ଆପଣ କ୍ଲାଇମେଟ୍ ଆପଣ ଭଲ ରହିବ, ଆପଣମାନେ ବି ସୁସ୍ଥ ରହିବେ। କେଉଁଠି କୋକୋପିଟ୍ ନିଅନ୍ତୁ, ମାଟିରେ ଆପଣଙ୍କର ଗଛର ଗ୍ରୋଥନେସ୍ ଆସୁନି, ସେଥିପାଇଁ ଆପଣ କୋକୋପିଟ୍ ୟୁଜ୍ କରନ୍ତୁ। ଆଉ ଏ କୋକୋପିଟ୍ରେ ଆମେ ତାକୁ ପ୍ରୋସେସିଂ କରିକିରି ଆମେ ଫଙ୍ଗିସାଇଡ୍ ଦେଇକି ପ୍ରୋସେସିଂ କରିକିରି ଏଥିରେ ଆମେ ଭଲସେ ବନଉଛୁ, ତ ଆକୁ ଆପଣ ନେଲେ 100% ଆପଣଙ୍କର ଗଛ ଗ୍ରୋଥ୍ ହେବ ଏବଂ ଆପଣଙ୍କୁ ବହୁତ ଭଲ ବି ଲାଗିବ ଆପଣଙ୍କ ଜିନିଷ। ହଁ, ପ୍ରାଇସ୍ ରହୁଛି ଆମର ଏଥିରେ, ପ୍ରାଇସ୍ ଗୋଟେରେ ଗୋଟେ ଫ୍ରି ରହୁଛି ଆମର ଏଥିରେ, ତ ଆମେ ଏଇଟା ଛୋଟ ପ୍ୟାକେଟ୍ ରହୁଛି, ଏଇଟା ଯେଉଁଟା ରହୁଛି ଆପଣଙ୍କର ଛୋଟ ପ୍ୟାକେଟ୍ ରହୁଛି, ଏଇଟା 80 ଟଙ୍କାରେ, ଏଥିରେ 2 ରହୁଛି, ଏଇଟା ଆପଣ 2 ନେଇପାରିବେ 80 ଟଙ୍କାରେ, ତ ଏଇଟା ରହୁଛି ଆପଣଙ୍କର 150 ଟଙ୍କା, 150 ଟଙ୍କାରେ ଆପଣ ଏଥିରୁ 2 ନେଇପାରିବେ, ଯେଉଁଟାକି ବାଜିଯାତ୍ରା ଅଫର୍ ରହୁଛି ଏଇଟା ବିଶେଷ କରି, ତ ଆପଣ ଏଥିରେ ନିଅନ୍ତୁ, ଗଛ ଲଗାନ୍ତୁ, ବହୁତ ବଢ଼ିଆ ବେନିଫିଟ୍ ପାଇବେ ଆପଣ। ଆଜ୍ଞା, ଲୋକଙ୍କର ବହୁତ ଡିମାଣ୍ଡ, ଲୋକ ବହୁତ ଯେଉଁମାନେ ଜାଣିଛନ୍ତି ବାହାର ମାନେ କଣ୍ଟ୍ରିକୁ ଯାଉଛନ୍ତି ଦେଖୁଛନ୍ତି ଯେଉଁମାନେ, ସେମାନେ ବହୁତ ଜାଣିଛନ୍ତି, ତ ସେମାନେ ଜାଣିଛନ୍ତି, ଆଟ୍ଲିଷ୍ଟ ସେମାନେ ଆସୁଛନ୍ତି, ଡାଇରେକ୍ଟ ପଚାରୁଛନ୍ତି ପ୍ରାଇସ୍ କେତେ ନେଇଯାଉଛନ୍ତି। ଯେଉଁମାନେ ଜାଣିନାହାନ୍ତି ତ ସେମାନଙ୍କୁ ଆମେ ଜଣାଉଛୁ ଯେ ଆପଣମାନେ ଜାଣନ୍ତୁ ଏଇଟା ବହୁତ ଭଲ ଜିନିଷ, ବୃକ୍ଷ ପାଇଁ ଆପଣ ବୃକ୍ଷରୋପଣ କରନ୍ତୁ, ତାଠୁ ବଡ଼ ଜିନିଷ କିଛି ନାହିଁ। ତେଣୁ ଆପଣ ଏଇଟା ନିଅନ୍ତୁ, ଛୋଟ ଆପଣ କୁଣ୍ଡିଆରେ ଲଗାନ୍ତୁ ଗଛ, ଆପଣ ଫାଷ୍ଟ ବାଲକୋନିରେ ଲଗାନ୍ତୁ, ଛାତ ଉପରେ ଲଗାନ୍ତୁ, ତାର ଦେଖିବେ ଆପଣ କେଉଁଭଳି ବେନିଫିଟ୍ ପାଉଛନ୍ତି, ଆଉ ତାପରେ ଆପଣ ଗଛ ଲଗାନ୍ତୁ, ଏଇଥିରେ ଆପଣ ବହୁତ ବଢ଼ିଆ ସେ ବେନିଫିଟ୍ ପାଇବେ, ଆପଣଙ୍କୁ ବହୁତ ଭଲ ବି ଲାଗିବ ବୃକ୍ଷରୋପଣ କଲେ, କାରଣ ଆମର ଏଇଟା ନିହାତି ଦରକାର, ଆମର ଦେହ ସୁସ୍ଥ ପାଇଁ ଆମର ବୃକ୍ଷଟା ନିହାତି ଆବଶ୍ୟକ। ସୁସ୍ଥ କ'ଣ, ଆପଣଙ୍କର ଖାଦ୍ୟ ବସ୍ତ୍ର ବାସଗୃହ ସବୁ ଜିନିଷ ପାଇଁ ଆପଣଙ୍କର ବୃକ୍ଷ ଦରକାର, ବୃକ୍ଷ ନଥିଲେ ଆପଣ ବଞ୍ଚିପାରିବେ ନାହିଁ ଦୁନିଆରେ ବର୍ତ୍ତମାନ। ଆଉ ଆଜିକି ଜାଣିଛନ୍ତି ଆପଣ ଡେଟ୍ରେ କେଉଁଭଳି ଭାବରେ ବୃକ୍ଷ ଆଜିକା ଡେଟ୍ରେ ଆମର ସବୁ ଯେଉଁଭଳି କଟା ହେଇଯାଉଛି, ବଡ଼ ବଡ଼ ବିଲ୍ଡିଂ ହେଇଯାଉଛି, ଇଏ ହେଇଯାଉଛି, ରାସ୍ତା ହେଇଯାଉଛି, ତ ସେଥିପାଇଁ ଆମେ ହିଁ ହାରାସମେଣ୍ଟ ହେବା, ଆମେ ହିଁ ପ୍ରୋବ୍ଲେମ୍ ଫେସ୍ କରିବା, ଆମ ପାଇଁ ଆଉ କେହି ଫେସ୍ କରିବେ ନାହିଁ। ତ ସେଥିପାଇଁ ଆମେ କହୁଛୁ ଆପଣ କୋକୋପିଟ୍ ନିଅନ୍ତୁ ଏବଂ ବେଷ୍ଟ ଆପଣ ପ୍ଲାଣ୍ଟ ବନାନ୍ତୁ, ନିଜେ ବହୁତ ସୁସ୍ଥ ରୁହନ୍ତୁ, ଆପଣଙ୍କ ଘର ସୁସ୍ଥ ରଖନ୍ତୁ, ଆପଣଙ୍କ ପରିବେଶ ସୁସ୍ଥ ରଖନ୍ତୁ, ଏଇଟା ହିଁ ଆମର ଲକ୍ଷ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।